ହଜିଛି, ବାଘ ମାତିଛି, ନିଦ ହଜିଛି। ସଞ୍ଜ ହେଲେ ତାଟି କବାଟ ପଡ଼ି ଯାଉଛି। ଗାଈ ଗୋରୁ ସମସ୍ତଙ୍କୁ ଉଠାଇ ନେଉଛି। କେନ୍ଦୁଝର ଘଟଙ୍ଗା ବନାଞ୍ଚଳରେ କୋକୁଆ ଭୟ, ଆତଙ୍କ ଖେଳାଇଛି ଜଙ୍ଗଲ ରାଜା ମହାବଳ। ଅଟେଇ ସଂରକ୍ଷିତ ଜଙ୍ଗଲରେ ସ୍ଥିତି ଜାହିର ସହ ଗୋଟିଏ ପରେ ଗୋଟିଏ ଶିକାର କରି ଚାଲିଛି। ମେଲାଣ ଗ୍ରାମର ମଇଁଷି ପୋଲକୁ ଆକ୍ରମଣ କରିବାରୁ ଗୋଟିଏ ମଇଁଷିର ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ଏହି ମହାବଳ ଆକ୍ରମଣରେ ପ୍ରଥମେ ଫେବୃଆରୀ 2 ତାରିଖ ପାଟଣା ବନାଞ୍ଚଳର ରୁହିଣୀ ତୁମା ଗ୍ରାମରେ ଜଣେ ବ୍ୟକ୍ତିଙ୍କର ବାଘ ଆକ୍ରମଣରେ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଥିଲା। ଏହାପରେ ବନ ବିଭାଗ ତତ୍ପରତା ଦେଖାଇ ବାଘର ଗତିବିଧି ସମ୍ପର୍କରେ ଜାଣିବା ପାଇଁ ଅଟେଇ ସଂରକ୍ଷିତ ଜଙ୍ଗଲର ବିଭିନ୍ନ ସ୍ଥାନରେ 55ଟି ଟ୍ରାପ୍ କ୍ୟାମେରା ଲଗାଇଥିଲା। ଏଥିରେ ବିଭିନ୍ନ ବନ୍ୟଜନ୍ତୁଙ୍କ ସହ ମହାବଳର ଚିତ୍ର କ୍ୟାମେରାରେ କଏଦ ହୋଇଥିଲା। ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ସ୍ଥିତି ଜଣାପଡ଼ିବା ପରେ ଜଙ୍ଗଲର ବିଭିନ୍ନ ପ୍ରବେଶ ପଥକୁ ସିଲ୍ କରି ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲା ବନ ବିଭାଗ। ଜଙ୍ଗଲ ଭିତରକୁ ଗୃହପାଳିତ ପଶୁ ଓ ମଣିଷ ଯିବାକୁ ମଧ୍ୟ ବନ ବିଭାଗ କଟକଣା ଲଗାଇଛି। ଯେ ବାଘ ନେଇକରି ତ ଆଜ୍ଞା ଆମେ ବହୁତ ଭୟଭୀତ, ସନ୍ଧ୍ୟା ହେଲା ବେଳେ ବାହାରିବା ପାଇଁ ଭୟ ଲାଗୁଛି, ଆଉ ରାତି ନ ପାଇଲେ ଆମେ କାହିଁ ଯାଇପାରୁ ନାହିଁ। ଆଉ ଏଇ ନିକଟବର୍ତ୍ତୀ ବଡ଼ଜାମପୋଷରେ 3-4ଟା ମଇଁଷି ମାରିଦେଇ ସାରିଲାଣି, ମେଲାଣ୍ଡରେ ଗୋଟେ ମାରିଦେଇ ସାରିଲାଣି ମଇଁଷି, ଆଉ ଇଏ ଡୁମୁରିଆ ନିକଟବର୍ତ୍ତୀ ସେଠି ଗୋଟେ ମଣିଷକୁ ବି ମାରିଦେଇଛି। ତେଣୁ ବାଘ ପ୍ରତି ଆମର ବହୁତ ଭୟ, ଆମର ବୋଲି ଏ ଏରିଆର ସମସ୍ତଙ୍କର ଭୟ ଆତଙ୍କ ଖେଳି ଯାଇଛି। ଯେ ବନ ବିଭାଗ ଚାହୁଁଛି କିଛି ଲୋକ ବି ବାଘ ଆକ୍ରମଣରେ ମରିଯାଆନ୍ତୁ, କଥା ହେଉଛି କେବଳ ମଇଁଷି ଗୋଟେ ମାରିଦେଇକି ବାଘ ମାସେ ଖାଇଲା ସେ କଥା ନୁହଁ, ବାଘ ନିୟମିତ ବିଭାଜନ ମାରୁଛି, ଆଜି ମଇଁଷି ମାରିଛି, କାଲି ହରିଣ ମାରିଥିବ, କାଲି କୁଟୁରା ମାରିଥିବ। କିନ୍ତୁ ଯଦି ଜନବସତି ପାଖରେ ଆସିକି ମଇଁଷି ମାରୁଛି ବାଘ, ତାହେଲେ ଜନଜୀବନକୁ ସୁରକ୍ଷା କାହିଁ ଯୋଗାଇ ଦେବା ପାଇଁ ବନ ବିଭାଗ ପଦକ୍ଷେପ ଗ୍ରହଣ କରୁନି? ଯେହେତୁ ଆମର ଏଇଟା ଶିମିଳିପାଳ ଅଟେଇକୁ ଲାଗିଛି, ତେଣୁ ବାଘ ସାଧାରଣତଃ ସେ ରାସ୍ତାରେ ଯିବା ଆସିବା କରିଥାଏ, ତା'ର ଏଇଟା କରିଡ଼ରଟା। ସେଇ ଅନୁସାରେ ଗତ ମାସ ମଧ୍ୟ ସେ ଜଣାପଡ଼ିଥିଲା ବାଘ ଆସିଛି ବୋଲି, ତ ମାସେ ବାଦେ ଆମର ଯେଉଁ ବି ଏନ୍ଫୋର୍ସମେଣ୍ଟ ଟିମ୍ ରହିଛନ୍ତି ପର୍ଟିକୁଲାର ଟାଇଗର ମନିଟରିଂ ପାଇଁ, ତ ଆମେ ଯାଇଥିଲୁ, ଯାଇକି ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଦେଖିଲୁ, ଅନୁମାନ କରାହେଉଛି ଯେ ହୁଏତ ହେଇଥାଇପାରେ ବାଘର ବାଘ ଦ୍ୱାରା ତା'ର ଆଟାକ୍ ହେଇକି ମୃତ୍ୟୁବରଣ ହେଇଥାଇପାରେ। ସେ ଦୃଷ୍ଟିରୁ ବର୍ତ୍ତମାନ ଆମର ଅନୁସନ୍ଧାନ ଚାଲିଛି। ସେପଟେ ନୂଆପଡ଼ାରେ ବି ଆତଙ୍କ ଖେଳାଇଛି ବାଘ। ନୂଆପଡ଼ା ରେଞ୍ଜ ଧରମ ବନ୍ଧା ସେକ୍ସନ ଚୁଲାଭାଟ ଗାଁରେ ଗାଈ ମାରି ଖାଇଛି କଲରା ପତରିଆ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ପୂର୍ବରୁ ସୁନାବେଢ଼ା ଅଭୟାରଣ୍ୟର ଜଳମଡ଼ାଇ ଗାଁର ବୃଦ୍ଧା ମହିଳା ସାନମତୀ ବାରିଙ୍କୁ ଟେକି ନେଇଥିଲା ବାଘ। ବାଘ ଆତଙ୍କ ଯୋଗୁଁ ବର୍ତ୍ତମାନ ଭୟଭୀତ ଅଛନ୍ତି ଗ୍ରାମବାସୀ। ତେବେ ଆଉ କେତେ ଜନଜୀବନ ଏବଂ ସମ୍ପତ୍ତି ନଷ୍ଟ ହେଲେ ବନ ବିଭାଗ ସଜାଗ ହେବ? ପୂର୍ବରୁ କାହିଁକି ଲୋକଙ୍କୁ ସଚେତନ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ଓ ପାଟଣାରୁ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍।